ଆପଣ ଅର୍ଗସରେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ସିଧା ପ୍ରସାରଣ ବାହୁଡ଼ିବେ ମହାବାହୁ ଏବଂ ଏହା ସହିତ ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା ଦେଖିବା ସହ ଆପଣଙ୍କ ନିକଟରେ ଉପହାର ଜିତିବାର ସୁଯୋଗ ଆଣିଦେଇଛି ଅର୍ଗସ। ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ ଏବଂ ଆପଣଙ୍କୁ ପଚରାଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ଦେଇ ସୁନା ମୋହର ଜିତନ୍ତୁ। ତେବେ କ'ଣ ରହିଛି ପ୍ରଶ୍ନ? ପ୍ରଥମ ପ୍ରଶ୍ନ ରହିଛି ଯେ ଠାକୁର ବାହୁଡ଼ିବେ ବୋଲି କେଉଁ ରଥ ପ୍ରଥମେ ଦକ୍ଷିଣ ମୋଡ଼ ନିଏ? ଆଉ ଥରେ କହି ରଖୁଛୁ, ପ୍ରଶ୍ନ ନମ୍ବର ଏକ, ଠାକୁର ବାହୁଡ଼ିବେ ବୋଲି କେଉଁ ରଥ ପ୍ରଥମେ ଦକ୍ଷିଣ ମୋଡ଼ ନିଏ? ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, କପିଧ୍ୱଜ। ଅପ୍ସନ୍ ଆଉ ଥରେ କହି ରଖିବୁ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, କପିଧ୍ୱଜ। ଠିକ୍ ଉତ୍ତର ବାଛନ୍ତୁ ଏବଂ ଆମର ଆପ୍ରେ ଡାଉନଲୋଡ କରନ୍ତୁ। ଆପ୍ ମାଧ୍ୟମରେ ଆପଣ ଉତ୍ତର ଦେଇ ସୁନା ମୋହର ଜିତନ୍ତୁ। ଆଉ ଥରେ ପ୍ରଶ୍ନ କହି ରଖିବି ଯେ ଠାକୁର ବାହୁଡ଼ିବେ ବୋଲି କେଉଁ ରଥ ପ୍ରଥମେ ଦକ୍ଷିଣ ମୋଡ଼ ନିଏ? ଅପ୍ସନ୍ ନମ୍ବର ଏକ ନନ୍ଦିଘୋଷ, ଦୁଇ ତାଳଧ୍ୱଜ, ସି ଦର୍ପଦଳନ, ଡି କପିଧ୍ୱଜ।